ତାରିଖରେ କେବେ ଆରମ୍ଭ ହେବ ମୃତ୍ୟୁ ପଞ୍ଚକ? ଏହି ଦିଗରେ ଯାତ୍ରା ଡାକି ଆଣିବ ମରଣ। ୱାଇଟି ଓଡ଼ିଆ ନ୍ୟୁଜ୍ 18, ଆପଣ ଦେଖୁଛନ୍ତି ୱାଇଟି ଓଡ଼ିଆ ନ୍ୟୁଜ୍ 18। ଆପଣଙ୍କୁ ସ୍ୱାଗତ। ଏଇ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ହେଇଥିଲେ, ଏ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଅଧିକ ମାତ୍ରାରେ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ୱାଇଟି ଓଡ଼ିଆ ନ୍ୟୁଜ୍ 18। ନୂଆଦିଲ୍ଲୀ, 1/6। ପ୍ରତ୍ୟେକ ମାସରେ ପାଞ୍ଚଟି ଦିନ ଏପରି ଥାଏ, ଯାହା କୌଣସି ଶୁଭ କିମ୍ବା ମଙ୍ଗଳିକ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ନିଷେଧ। ଆମେ କହୁଥିବା ଏହି ଦିନ ହେଉଛି ପଞ୍ଚକ। ହିନ୍ଦୁ ଧର୍ମରେ ପଞ୍ଚକକୁ ଏକ ଅଶୁଭ ସମୟ ଭାବରେ ବିବେଚନା କରାଯାଏ। ପଞ୍ଚକ 5 ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏହା କେଉଁ ଦିଗ ଦିନ ଆରମ୍ଭ ହେଉଛି, ସେହି ଆଧାରରେ ଏହାର ନାମ ଏବଂ ପ୍ରଭାବ ବଦଳି ଯାଏ। ଏଥର 54ରେ ମୃତ୍ୟୁ ପଞ୍ଚକ ଆରମ୍ଭ ପଡ଼ୁଛି, ଯାହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ଅଶୁଭ ବୋଲି ବିବେଚନା କରାଯାଏ। ଚଳିତ ମାସ ଜୁନ୍ 6 ଶନିବାର ଦିନ ପଞ୍ଚକ ଆରମ୍ଭ ହେବ। ଶନିବାର ଦିନ ଆରମ୍ଭ ହେଉଥିବା ପଞ୍ଚକକୁ ମୃତ୍ୟୁ ପଞ୍ଚକ କୁହାଯାଏ ଏବଂ ଏହାକୁ ଦୁର୍ଘଟଣା, ଅସୁସ୍ଥତା ଏବଂ ବଡ଼ ବିପର୍ଯ୍ୟୟ କାରଣ ବୋଲି ବିବେଚନା କରାଯାଏ। ମୃତ୍ୟୁ ପଞ୍ଚକ ଜୁନ୍ 6 ସନ୍ଧ୍ୟା 7:03ରେ ଆରମ୍ଭ ହେବ ଏବଂ ଜୁନ୍ 11ରେ ସକାଳ 8:16ରେ ଶେଷ ହେବ। ମୃତ୍ୟୁ ପଞ୍ଚକରେ ଭୁଲରେ ବି କରନ୍ତୁନି ଏହି କାମ। ପଞ୍ଚକ ସମୟରେ ଦକ୍ଷିଣ ଦିଗରେ ଯାତ୍ରା କରିବା ଉଚିତ ନୁହେଁ। ଦକ୍ଷିଣ ଦିଗରେକୁ ଯମରାଜ ଦିଗ ବୋଲି ବିବେଚନା କରାଯାଏ। ତେଣୁ ଏହି ଦିଗରେ ଯାତ୍ରା କରିବା ଦ୍ୱାରା ବହୁତ ଅସୁବିଧା ହୋଇପାରେ। ପଞ୍ଚକ ସମୟରେ ଯଦି କାହାକୁ ମୃତ୍ୟୁ ହୁଏ, ତେବେ ଶରୀରକୁ ସାଧାରଣ ଭାବରେ ଦାହ କରାଯାଏ ନାହିଁ। ଦୋଷ ମୁକ୍ତି ପାଇଁ ମୃତ ଶରୀରର ସହିତ ଅଟା କିମ୍ବା କୁଶ ଘାସରେ ପାଞ୍ଚଟି ପ୍ରତିମା ତିଆରି କରାଯାଏ ଏବଂ ରୀତିନୀତି ଅନୁସାରେ ଦାହ କରାଯାଏ। ପଞ୍ଚକ ସମୟରେ ଘରର ମୂଳ ଦୁଆର ପକାଇବା କିମ୍ବା ଛାତ ନିର୍ମାଣ କରିବା ସମ୍ପୂର୍ଣ୍ଣ ନିଷେଧ। ଏହା କରିବା ଦ୍ୱାରା ପରିବାର ସଦସ୍ୟ ମାନସିକ ଏବଂ ଆର୍ଥିକ ଅସୁବିଧା ହୁଏ ବୋଲି ବିଶ୍ୱାସ କରାଯାଏ। ପଞ୍ଚକ ସମୟରେ ନୂତନ ବିଛଣା କିମ୍ବା ଖଟ କିଣିବା କିମ୍ବା ବୁଣା କାର୍ଯ୍ୟ କରିବା ନିଷେଧ। ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଘରେ ଅଶାନ୍ତି, କଳହ ଏବଂ ରୋଗ ଆସିଥାଏ। ପଞ୍ଚକ ସମୟରେ କାଠ, ଘାସ, ଗୋବର ଗୁଣ୍ଡ କିମ୍ବା କୌଣସି ପ୍ରକାର ଜଳନୀୟ ଇନ୍ଧନ ସଂଗ୍ରହ କରିବା ଉଚିତ ନୁହେଁ। ଆହୁରି ଜାଣିବାକୁ ଚାହୁଁଥିଲେ, ଆହୁରି ସମୟ ପୂର୍ବରୁ ବୁଢ଼ା କରୁଛି ଡିଜିଟାଲ ଦୁନିଆ, ବିଗାଡ଼ୁଛି ଶରୀର ଗଠନ, ସୃଷ୍ଟି କରୁଛି ଅନେକ ସମସ୍ୟା। Thank you, ରହୁଛି, ଧନ୍ୟବାଦ। ୱାଇଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର। ୱାଇଟି ଓଡ଼ିଆ ନ୍ୟୁଜ୍ 18।